ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଗୋଟେ ସାଣ୍ଡ ସ୍କଲ୍ପଚର୍ କରିଛୁ, ବଜରଙ୍ଗ ବଲିଙ୍କର ସାଣ୍ଡ ସ୍କଲ୍ପଚର୍ କରିଛୁ, ଯେଉଁଟାକି ତାଙ୍କର ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର ସେ ଉଦ୍ଦେଶ୍ୟ ନେଇକି ସାଣ୍ଡ ସ୍କଲ୍ପଚର୍ଟି କରିଛୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ। ଏବଂ ପ୍ରତ୍ୟେକ ଓଡ଼ିଆମାନଙ୍କୁ ଓଡ଼ିଆ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବା ସହିତ ସାରା ଭାରତୀୟଙ୍କୁ ଆଜି ଆମେ ହନୁମାନ ଜୟନ୍ତୀର ଅଭିନନ୍ଦନ ଜଣାଉ ଏ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ। ପ୍ରାୟ 17 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର୍ଟି ଏବଂ 12 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ। 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିବା ପାଇଁ।